ଥିଲା ମାନବୀୟ ଲୀଳାଖେଳା। ଆଜି ନୀଳକନ୍ଦରକୁ ଫେରିଯିବେ ନୀଳାଦ୍ରିପତି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ ରଥ ଉପରେ ତିନି ଠାକୁରଙ୍କ ଶେଷ ଦର୍ଶନ ପାଇଁ ଜନଗହଳି ବଡ଼ ତାଣ୍ଡ। ନୀଳାଦ୍ରି ବିଜେ ପାଇଁ ସମସ୍ତ ନୀତିକାନ୍ତି ଚାଲିଛି। ଅପରାହ୍ନରେ ଆରମ୍ଭ ହୋଇଛି ଗୋଟି ପହଣ୍ଡି, ପ୍ରଥମେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ପଛକୁ ଦେବୀ ସୁଭଦ୍ରା ଓ ସଭା ଶେଷରେ ଗୋଟିଏ ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ କାଳିଆ ଠାକୁର। ସେପଟେ ନବଦିନାତ୍ମକ ଯାତ୍ରାରେ ସାଙ୍ଗରେ ନେଇନଥିବାରୁ ମହାପ୍ରଭୁଙ୍କ ଉପରେ ମାନ କରିଛନ୍ତି ମାଆ ଲକ୍ଷ୍ମୀ ସାନ୍ତାଣୀ। ଏଥିପାଇଁ ଆଜିର ଦିନରେ ମହାପାହୁ ମାଆ ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ପରମ୍ପରା ରହିଛି। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖ ଭଣ୍ଡାର ଘରଠାରେ ପହଞ୍ଚିବା ପରେ କବାଟ କିଳନ୍ତି ମା, ରସଗୋଲା ଖୁଆଇଲେ ଦରଜା ଫିଟିବ ଆଉ ରତ୍ନ ସିଂହାସନକୁ ବିଜେ କରନ୍ତି ଜଗତରନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ଆଜି ହେଉଛନ୍ତି ପ୍ରଖ୍ୟାତ ନୀଳାଦ୍ରି ବିଜେ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାନଭଞ୍ଜନ କରିବା ପାଇଁ ଭଗବତୀ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେବେ ଏବଂ ଶ୍ରୀମନ୍ଦିରକୁ ଗୋଟିଏ ମାତ୍ର ଆଜି ଦିନ ଯାହାକି ହେଉଛନ୍ତି ରସଗୋଲା ପ୍ରବେଶ କରିଥାଏ ଏବଂ ଗଇଁଠାଳ ଯେହେତୁ ଫିଟିନଥାଏ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଜୟବିଜୟ ଦ୍ୱାର ପରେ ସେଠି ଭିତର ସୁ ମହାପାତ୍ରଙ୍କ ଦ୍ୱାରା ହେଉଛନ୍ତି ଗଇଁଠାଳ ଫିଟି ରସଗୋଲା ମହାଲକ୍ଷ୍ମୀକି ଦେଇ ପାଟ ଶାଢ଼ୀ ଦେଇ ଭଗବାନ ନୀଳାଦ୍ରି ବିଜେ କରିବେ। ଆଉ ମୁଁ ବହୁତ ଖୁସି ଯେ ମୋତେ ଠାକୁର ଡାକିଛନ୍ତି। ମୁଁ ଅଭିଯାନ କରିଥିଲି ଯେ ନ ଡାକିବେ ମୁଁ ଯିବିନି, କିନ୍ତୁ ମୋତେ ଆଜି ଡାକିଛନ୍ତି, ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦରେ ମୁଁ ଆସିକି। ନୀଳାଦ୍ରି ବିଜେର ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥିବାରୁ ପୁରୀ ପୋଲିସ ବ୍ୟାପକ ସୁରକ୍ଷା ଗ୍ରହଣ କରିଛି। ମହାପ୍ରଭୁଙ୍କ କୃପାରେ ଆଜି ପର୍ଯ୍ୟନ୍ତ ଆମର ସବୁ ଇନ୍ସିଡେଣ୍ଟ ଫ୍ରି ହୋଇଛି। ପୋଲିସ ସାଇଡ଼ରୁ ନୀଳାଦ୍ରି ବିଜେ ପାଇଁ ବି ଆମର ପୁରା ପ୍ରସ୍ତୁତି ଅଛି। ଟ୍ରାଫିକ୍ରେ ଆଜି ବି ବହୁତ ହେଭି ଟ୍ରାଫିକ୍ ଅଛି, ଆପଣ ସୁନା ବେସ୍ରେ ସବୁଦିନ ଏ ଟାଇମ୍ରେ ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକା ଭକ୍ତମାନେ ଆସୁଛନ୍ତି ପୁରୀରେ ଅର୍ ସଫିସିଏଣ୍ଟ ତା ପାଇଁ ବ୍ୟବସ୍ଥା କରାହେଇଥିଲା, ଯୋ ବି ଆସିଲା ଦର୍ଶନ କରିକି ଗଲା। ରସଗୋଲା ଓଡ଼ିଶାର ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ରସଗୋଲା ଦେଇ ତୋଷ କରିବାର ପରମ୍ପରା ଆଧାରରେ ଆଜି ସାରା ରାଜ୍ୟରେ ପାଳିତ ହୋଇଛି ରସଗୋଲା ଦିବସ। ଆଜି ସାରା ଶ୍ରୀକ୍ଷେତ୍ରରେ ରସଗୋଲାର ପସରା ମିଳିଛି। ବଡ଼ଦାଣ୍ଡ ସିଂହଦ୍ୱାରରେ ବି ରସଗୋଲାର ଚାହିଦା ଦେଖିବାକୁ ମିଳିଛି। ଆନନ୍ଦରେ ରସଗୋଲା କିଣି ମହାପ୍ରଭୁଙ୍କ ପାଖରେ ଅର୍ପଣ କରି ତାକୁ ନେଇ ନିଜ ପରିବାର ଭିତରେ ବାଣ୍ଟିବାର ଆନନ୍ଦ ସାଉଁଟୁଛନ୍ତି ଭକ୍ତ। ରସଗୋଲା ଦିବସ ଉପଲକ୍ଷେ ଭୁବନେଶ୍ୱର ପାହାଳରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପାହାଳ ବ୍ୟବସାୟ ପକ୍ଷରୁ 10,000 ମିଠା ସାଧାରଣ ଲୋକଙ୍କୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭଜନ ସମାରୋହ ସହ ମିଠା ବାଣ୍ଟି ରସଗୋଲା ଦିବସ ପାଳନ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମିଠା ଦୋକାନମାନଙ୍କରେ ଖୁବ୍ ଭିଡ଼ ପରିଲକ୍ଷିତ ହୋଇଥିଲା। କଷ୍ଟମର ପାଇଁ ଆଜି ଗୋଟେ ପ୍ରଥମ ଫାଷ୍ଟ ଖାଇବେ ଫ୍ରିରେ ଦିଆହେବ। ମିନିମମ୍ରେ ଆମର 10,000 ପିସ୍ ଭଳିଆ ମିଠା ମଟା ହେବ, 5,000 ବି 10,000 ପିସ୍ ମିଠା ମଟା ହେବ ରୋଡ଼ରେ। ସେଠୁ ଆମେ ଆସୁ ସବୁବେଳେ ନେଇକି ଯାଉ ପାହାଳରୁ, ପାହାଳ ରସଗୋଲା ତ ଫେମସ୍ ଆଉ ଓଡ଼ିଶାରେ, ଆଉ ଘରକୁ ନେଇକି ଯାଉଛୁ ରସଗୋଲା ସେଲିବ୍ରେସନ୍ ଆଜି ହେବ ଆଉ ଘରେ ସମସ୍ତେ। ଆସନ୍ତାକାଲିଠୁ ବାହାରିବ ନୀଳାଚଳ ଅବଢ଼ା। ଏହି କୈବଲ୍ୟ କଣିକା ପାଇବା ପାଇଁ ପ୍ରତ୍ୟେକ ଭକ୍ତର ରହିଛି ପ୍ରତୀକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।